ସତରେ କ'ଣ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି? ସତରେ କ'ଣ ସେ ଓଡ଼ିଶା ଛାଡ଼ି ଦେଇକି ପଳେଇ ଯାଇଛନ୍ତି? ଏଇଟା ସମ୍ଭବ କି ପାଣ୍ଡିଆନ କ୍ଷେତ୍ରରେ? ତ ବର୍ତ୍ତମାନ ଯଦି ସେ ଛାଡ଼ିକି ପଳେଇ ଯାଇଛନ୍ତି, ତାହେଲେ ବିଜୁ ଜନତା ଦଳରେ ଏବେ ଏ ଯୋଉ ବିସ୍ଫୋରଣ ଅବସ୍ଥାକୁ ଆସିଲାଟା କାହିଁକି ଆସୁଛି? ବିଜୁ ଜନତା ଦଳ ସ୍ଥାୟିତ୍ୱ ଭବିଷ୍ୟତ ବର୍ତ୍ତମାନ ଉପରେ ପ୍ରଶ୍ନବାଚୀ କାହିଁକି ଆସୁଛି? କାହିଁକି ବର୍ତ୍ତମାନ ବରିଷ୍ଠ ବିଜୁ ଜନତା ଦଳ ନେତାମାନେ କ'ଣ ଶେଷ ହୋଇକି ରହିଛନ୍ତି? ଏଭଳି ଗୁଡ଼ାଏ ପ୍ରଶ୍ନବାଚୀ ଆସୁଛି। ତ ଏ ପ୍ରଶ୍ନବାଚୀ ବିଜୁ ଜନତା ଦଳ, ପାଣ୍ଡିଆନ, ବବି, ଶ୍ରଦ୍ଧା, ନବୀନ ପଟ୍ଟନାୟକ ୟାଙ୍କ ବିଷୟରେ ଜାଣିବା ପାଇଁ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ପରାଜୟ ହେଲା, ବିଜୁ ଜନତା ଦଳର ପରାଜୟ ହେଲା, ପୂର୍ବ ଘୋଷଣା ଅନୁସାରେ ପାଣ୍ଡିଆନ ତାଙ୍କ ନିଷ୍ଠାରେ ଗୋଟିଏ ଆସିଲେ, ଭିଡ଼ିଓ କଲେ ଏବଂ ସେଠି ସେ ସକ୍ରିୟ ପଲିଟିକ୍ସ ଛାଡ଼ୁଛନ୍ତି ବୋଲି ଗୋଟେ ଘୋଷଣା କଲେ, ଯେଉଁଟାକି ସମସ୍ତେ ଜାଣିଛନ୍ତି। ଏବଂ ତାପରେ ସେ ଉଭାନ ହୋଇଗଲେ ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଲା ଯେ ତାଙ୍କ ଭିତରେ ଗୋଟେ ଥିଲା, ଆଲୋଚନା ହେଉଥିଲା କେବଳ ପାଣ୍ଡିଆନ ପାଇଁ। ବିଜୁ ଜନତା ଦଳ 24 ବର୍ଷ ଶାସନ ପରେ ଧୂଳି ଚାଟିଲା, କ୍ଷମତାରୁ ଓହରିଲା, ତେଣୁ ଏଇ ଆକ୍ରୋଶ ଯୋଉ ଥିଲା ଏବଂ ଯେଉଁଭଳି ଭାବରେ ସେ ନେତାମାନଙ୍କୁ କ୍ରୀତଦାସ ଚାକର ଭଳିଆ ଖଟାଉଥିଲେ, ମନ୍ତ୍ରୀମାନଙ୍କୁ ଟ୍ରାଫିକ୍ ଦାୟିତ୍ୱ ଦେଇଥିଲେ ଏବଂ ଏମ୍ଏଲ୍ଏ ମାନଙ୍କୁ ଟେଣ୍ଟ ମାରିବା ଦାୟିତ୍ୱ ଦେଇଥିଲେ, ଯେଉଁଭଳି ଭାବରେ ଏଠି ଗଣତନ୍ତ୍ର ଧ୍ୱଂସ ହୋଇଯାଇଥିଲା, ଏସବୁର ଆକ୍ରୋଶ ତଳସ୍ତର କର୍ମୀମାନଙ୍କ ଭିତରେ ଥିଲା ଏବଂ ସେଇଟା ପ୍ରକାଶ ପାଇଯାଇଥିଲା, ହାରିଗଲା ବିଜୁ ଜନତା ଦଳ। ତାପରେ ବସିଲେ ନବୀନ ବାବୁ, ନବୀନ ନିବାସରେ ସମୀକ୍ଷା ବୈଠକ ସମସ୍ତଙ୍କୁ ଡାକିଲେ, ସିଦ୍ଧାନ୍ତ ହେଲା ଯେ ସମୀକ୍ଷା ବୈଠକ ଗୋଟେ କରିବା ଏବଂ ତା ପାଇଁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ମଧ୍ୟ ହେବ, ଏସବୁ ବିଷୟରେ ନିଷ୍ପତ୍ତି ହେଲା। ଏବଂ ବିଜୁ ଜନତା ଦଳ ଯେଉଁମାନେ କଣ୍ଠସ ହୋଇକି ଥିଲେ, ଯେଉଁମାନେ ପରାଜୟର ଭିତରେ ଥିଲେ, ଗ୍ଲାନି ଭିତରେ ଥିଲେ, ସେମାନଙ୍କୁ ସକ୍ରିୟ କରାଯିବା ପାଇଁ ଚେଷ୍ଟା କରାଗଲା। ଗୋଟେ ଭଲ ରାଜନୈତିକ ଦଳରେ ହେଲା ହେବା ଉଚିତ ମଧ୍ୟ। ଏହିସବୁ କ୍ଷେତ୍ରରେ ପାଣ୍ଡିଆନ ନଥିଲେ। ତ ବର୍ତ୍ତମାନ ଦେଖାଯାଉଛି ପାଣ୍ଡିଆନ ଦଳ ଭିତରେ ଅଛନ୍ତି କି ନାହିଁ, ଏଇଟା ଗୋଟେ ସନ୍ଦେହ ଭିତରେ ରହିଛି, ପ୍ରହେଳିକା ସୃଷ୍ଟି କରିଛି। କାରଣ ଆମେ ଆପଣଙ୍କୁ କହି ରଖୁ ଯେ ବିଜୁ ଜନତା ଦଳ ଛାଡ଼ିକରି ସତରେ କ'ଣ ପାଣ୍ଡିଆନ ବଞ୍ଚିପାରିବେ? ବିଜୁ ଜନତା ଦଳ ପାଖରୁ ଯେଉଁ ଲାଭ ପାଇଛନ୍ତି, ବିଜୁ ଜନତା ଦଳ ନାଁରେ ପାଣ୍ଡିଆନ ଯେତିକି ଶୀର୍ଷକୁ ଯାଇଛନ୍ତି, ସେ ବର୍ତ୍ତମାନ କ'ଣ ରାଜନୀତି ବିନା, ବିଜୁ ଜନତା ଦଳ ବିନା ସେ ତିଷ୍ଠିବେ, ବଞ୍ଚିପାରିବେ ଏଭଳି ଆପଣ ଭାବୁଛନ୍ତି? ଯଦି ସେ ହେଲା, ଯେତେବେଳେ ସାରା ଓଡ଼ିଶାର ବିଜୁ ଜନତା ଦଳର କର୍ମୀମାନେ ପାଣ୍ଡିଆନଙ୍କୁ ଦୋଷ ଦେଉଥିଲେ, ସେତେବେଳେ ତାଙ୍କୁ ଦୋଷମୁକ୍ତ କରିବା ପାଇଁ ନବୀନ ବାବୁ ଆସିଥିଲେ, ଗୋଟ ସାର୍ଟିଫିକେଟ ଦେଇଥିଲେ, ମିଛ କଥା କହିକିରି ଗୋଟେ ବାର୍ତ୍ତା ଦେଇଥିଲେ ଯେ ପାଣ୍ଡିଆନ ହେଉଛନ୍ତି ଅଦ୍ୱିତୀୟ ନେତା, ବିଜୁ ଜନତା ଦଳ ତାଙ୍କ ବିନା ଚଳିପାରିବ ନାହିଁ, ଏଭଳି ବାର୍ତ୍ତାଟି ମଧ୍ୟ ଦେଇଥିଲେ। ବରିଷ୍ଠ ନେତା, ବିଜୁ ଜନତା ଦଳ ଯୁବ ବାହିନୀ, ମହିଳା ବାହିନୀ ସମସ୍ତେ ଯାଇକି ବାରମ୍ବାର କରି ଯାଇକି ନବୀନ ବାବୁଙ୍କୁ କହୁଥିଲେ ଯେ ଠିକ୍ ଅଛି, ଯେ ଦଳରେ ଆମେ କାମ କରିବା ଏବଂ ସମୀକ୍ଷା ବୈଠକ କରିବା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିଛି। ଯଦି ଆପଣଙ୍କର ନବୀନ ବାବୁ ଯଦି ଏକୁଟିଆ ସକ୍ରିୟ ଅଛନ୍ତି, ତାହେଲେ ତାଙ୍କ ବିରୋଧୀ ଦଳର ନେତା କିଏ କଲା, କାହା ପ୍ରସ୍ତାବରେ ସେ ହେଲା, ହେଲେ ଗୋଟେ ପ୍ରଶ୍ନ ଅଛି। କାରଣ ଯଦି ସେ ବିରୋଧୀ ଦଳର ନେତା ନ ହୋଇଥାନ୍ତେ, ଏତେବେଳକୁ ବିଜୁ ଜନତା ଦଳ ଖଣ୍ଡିତ ହୋଇସାରିଥାନ୍ତା। ଏଇ ବୁଦ୍ଧିଟା ପାଣ୍ଡିଆନ ଦେଲେ ଏଭଳିଆ ଗୋଟେ ଆଲୋଚନା ହେଉଛି। ଏହାକୁ କରିଦେଇକରି ନବୀନ ବାବୁ ବିରୋଧୀ ଦଳର ନେତା ନିଜେ ତ ଆସେମ୍ବଲି ଯାଆନ୍ତି ନାହିଁ ନା, ଏବେ ଯିବେ କ'ଣ କରିବେ ଆଗାମୀ ଦିନରେ କ'ଣ, କିନ୍ତୁ ବର୍ତ୍ତମାନ ପାଇଁ ବିଜୁ ଜନତା ଦଳର ଷ୍ଟେବିଲିଟି ଗୋଟେ ଆସିବା ଭଳିଆ ଲାଗୁଥିଲା। ତ ଆପଣମାନେ ଦେଖିବେ, ଯେତେବେଳେ ପାଣ୍ଡିଆନ ବାବୁ
ଯେତେବେଳେ ସକ୍ରିୟ ରାଜନୀତିରେ ଇସ୍ତଫା ଦେଲେ ତାଙ୍କ ଇନ୍ଷ୍ଟା ଆକାଉଣ୍ଟରେ ସେ ଭିଡ଼ିଓଟା ରଖିଥିଲେ ଏବଂ ସେହିଦିନ ପାଖରୁ ଇନ୍ଷ୍ଟା ଆକାଉଣ୍ଟ ବନ୍ଦ ଅଛି। କିନ୍ତୁ କାର୍ତ୍ତିକେୟନ ପାଣ୍ଡିଆ ନାଁରେ ଗୋଟେ ଏକ୍ସ ଆକାଉଣ୍ଟ ଚାଲୁଛି, ଯିଏକି ଓଡ଼ିଶାର ରାଜନୀତି ବିଷୟରେ ସବୁଦିନେ ଦୁଇଟା ତିନିଟା ପୋଷ୍ଟ କରୁଛନ୍ତି। ଯଦି କାର୍ତ୍ତିକେୟନ ପାଣ୍ଡିଆନ ଏ ହେଇଥିବେ ତାହେଲେ ତ ସେ ସକ୍ରିୟ ଅଛନ୍ତି। ଯଦି ଏ ବ୍ୟକ୍ତି ସେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନୁହନ୍ତି ତାହେଲେ ଆଜି ପର୍ଯ୍ୟନ୍ତ ତ ତାକୁ ତା ବିରୁଦ୍ଧରେ କିଛି ସ୍ପଷ୍ଟୀକରଣ ଦେଇନାହାନ୍ତି ବିକେ ପାଣ୍ଡିଆନ। ତା ଅର୍ଥ ଧରି ନିଆଯିବ ଏ ଯେଉଁ କାର୍ତ୍ତିକେୟନ ପାଣ୍ଡିଆନ ସେ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ସେ ଯେଉଁ ପ୍ରତ୍ୟେକ ଦିନ କରୁଛନ୍ତି ରାଜନୈତିକ ପୋଷ୍ଟ କରୁଛନ୍ତି, ସେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ କହୁଛନ୍ତି ସେ ଏକ୍ସ ଆକାଉଣ୍ଟରେ। ଉଦାହରଣ ସ୍ୱରୂପ ଯେ ଗତ 30 ତାରିଖ ଦିନ ଗୋଟେ ସେ ଆକାଉଣ୍ଟରେ ଆସିଲା ଯେ ବିଜୁଳି 300 ବିଜୁଳି ୟୁନିଟ୍ ଫ୍ରି ଦେବା ପାଇଁ, ଆଲୋକର ବର୍ଷ ପାଳନ କରିବା, ଆଲୋକର ଦିବସ। ତ ଜଷ୍ଟ ତାପରେ ପରେ କୋହଳିଆ ନେତା, ବରିଷ୍ଠ ନେତା, ବିଜୁ ଜନତା ଦଳର ବରିଷ୍ଠ ନେତା ମଧ୍ୟ ସମାନ ପ୍ରେସ୍ ମିଟ୍ କଲେ ଏବଂ ସେ ଯେଉଁ କାର୍ତ୍ତିକେୟନ ପାଣ୍ଡିଆନ ଯେଉଁଟା ପୋଷ୍ଟ କରିଥିଲେ ଜାନୁଆରୀ 30ରେ, ତା ପରଦିନ ପ୍ରତାପ ଦେବ ମଧ୍ୟ ସମାନ ଭାଷା ସମାନ ଶବ୍ଦ କହିକରି ପ୍ରେସ୍ ମିଟ୍ଟେ କଲେ। ଖାଲି ସେତିକିରେ ଅଟକିଗଲା ନାହିଁ, ଯେତେବେଳେ ତା ପରେ ପରେ ଗୋଟେ ସେ କାର୍ତ୍ତିକେୟନ ପାଣ୍ଡିଆନ ଏକ୍ସରେ କଲେ ଯେ ମହାନଦୀ ଜଳରେ ବର୍ତ୍ତମାନ ଛତିଶଗଡ଼, ଓଡ଼ିଶା ଏବଂ କେନ୍ଦ୍ରରେ ବିଜେପି ସରକାର ଥିବାରୁ, ଟ୍ରିପଲ ଇଞ୍ଜିନ ସରକାର ଥିବାରୁ ମହାନଦୀର ସମସ୍ୟା ସମାଧାନ ହୋଇଯିବ। ଏଟା ଗୁରୁତ୍ୱପୂର୍ଣ୍ଣ କଥା, ମହାନଦୀ ହେଉଛି ଓଡ଼ିଶାର ପ୍ରାଣ, ଓଡ଼ିଶାର ଜୀବନ। ତ ଏଇଟାକୁ ନେଇକରି ସେ ଗୋଟେ ଖେଳ ଖେଳିଲେ ଏବଂ ଓଡ଼ିଶାର ଲୋକମାନଙ୍କ ଭିତରେ ଗୋଟେ ଆରମ୍ଭ କରିଛନ୍ତି, ତାଙ୍କର ଯୋଉ ଖେଳ ଖେଳିବା ଆରମ୍ଭ କରିଛନ୍ତି, ସ୍ୱାଭିମାନଙ୍କୁ ନେଇ ଖେଳ ଖେଳିବା ଆରମ୍ଭ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଠିକ ତା ପରଦିନ ବିଜୁ ଜନତା ଦଳ ତରଫରୁ ମାନସ ମଙ୍ଗରାଜ ସମାନ କଥାଟା କହିଲେ, ଯେଉଁଟାକି ଦର୍ଶାଉଛି ବିଜୁ ଜନତା ଦଳରେ ଏବେ ବି ପାଣ୍ଡିଆନ ସକ୍ରିୟ ଅଛନ୍ତି ଏବଂ ସନ୍ନ୍ୟାସୀ ଗୋଟେ ଯେ ଘୋଷଣା କରିଛନ୍ତି ଏଇଟା ଗୋଟେ ଭୁଲ କଥା ଏବଂ ଏଇଟା ଗୋଟେ ଆସିକି ଗୋଟେ ସେ ଗୋଟେ ଜୋସ୍ରେ ଆସିକି କରିଛନ୍ତି ଏବଂ ସେ ଗୋଟେ ଖୋଜୁଛନ୍ତି, ବାଟ ଖୋଜୁଛନ୍ତି ସେ ବାଟରେ କେମିତି ବିଜୁ ଜନତା ଦଳକୁ ପଶି ଆସିକରି ପୁଣି ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିବେ। ଏ ବାଟ ଏଇ କଥାଟା, ଏଇ ଯେଉଁ ବାଟ ଖୋଜୁଛନ୍ତି ଏବଂ ବର୍ତ୍ତମାନ ବିଜୁ ଜନତା ଦଳ ଯେ ସକ୍ରିୟ ଅଛନ୍ତି ଏବଂ ତାଙ୍କୁ ତ୍ରିମୂର୍ତ୍ତି, ସେ ଯେଉଁ ତ୍ରିମୂର୍ତ୍ତି ଅଛନ୍ତି ବବି, ଶ୍ରଦ୍ଧା ଆଉ ଭୈରବ, ଏ ତ୍ରିମୂର୍ତ୍ତି ନବୀନ ବାବୁଙ୍କୁ ହଲେଇ ଦେଉନାହାନ୍ତି। ଏଠି ଶ୍ରଦ୍ଧା ଜରିଆରେ ନବୀନ ବାବୁଙ୍କୁ ଇଏ ପ୍ରେସରାଇଜ କରୁଛନ୍ତି, କାରଣ ଶ୍ରଦ୍ଧା ଉପରେ ନବୀନ ବାବୁ ଏକାନ୍ତ ନିର୍ଭରଶୀଳ। ତାଙ୍କର ଶୋଇବାଠୁ ବସିବା ପର୍ଯ୍ୟନ୍ତ, ଦାନ୍ତ ଘଷିବାଠୁ ଆରମ୍ଭ କରିକି ଖାଇବା ପର୍ଯ୍ୟନ୍ତ ସବୁ କଥା ଏ ଶ୍ରଦ୍ଧା ନାମ୍ନୀ ମହିଳା ବୁଝୁଥିବା ଅଭିଯୋଗ ଆସୁଛି। ତ ତାଙ୍କ ଜରିଆରେ ସେ ପ୍ରଭାବିତ କରୁଛନ୍ତି ଏ ଦୁଇ ଜଣ ବବି ଆଉ ପାଣ୍ଡିଆନ ନବୀନ ବାବୁଙ୍କୁ, ଯାହା ପାଇଁ ନବୀନ ବାବୁ ଏବେ ବି ସବୁ ନିଷ୍ପତ୍ତି ପାଣ୍ଡିଆନଙ୍କର କଥା ଅନୁସାରେ କରୁଛନ୍ତି। ଏ ଯେଉଁ କ୍ରୀତଦାସ, ଯେ ବବିକି କ୍ରୀତଦାସ କୁହାଯାଉଛି, ଏ ବବି ବାବୁ କ'ଣ କରୁଛନ୍ତି ନା, ଏ ଯେଉଁ ଆକ୍ରୋଶର ଶିକାର ନେବା ପାଇଁ, ତାଙ୍କ ବିରୁଦ୍ଧରେ ବହୁତ ଆକ୍ରୋଶ ଅଛି ନା, ଏ ଆକ୍ରୋଶର ଶିକାର ନେବା ପାଇଁ ସେ ଅତି ଚାଲାକର ସହିତ ପ୍ରତାପ, ତାଙ୍କର ଯେଉଁ ବିଶ୍ୱସ୍ତ ପ୍ରତାପ ଦେବ ତାଙ୍କୁ ୟୁଜ୍ କରୁଛନ୍ତି ଏବଂ ପ୍ରତାପ ଜେନା, ଅନ୍ୟତମ ବରିଷ୍ଠ ନେତା ପ୍ରତାପ ଜେନା, ତାଙ୍କୁ ଗୋଟେ ଲଲିପପ୍ ଦେଖାହେଇଛି, ଯେ ରାଜ୍ୟସଭା ଲଲିପପ୍ ଦେଖାହେଇ ତାଙ୍କୁ ମଧ୍ୟ ୟୁଜ୍ କରାଯାଉଛି। ତ ଏ କଥାଟା ବିଜୁ ଜନତା ଦଳର ଗ୍ରାଉଣ୍ଡ ଲେବଲକୁ ପଶିଛି ଏବଂ ସେମାନେ ଏ ଯେଉଁ ତିନି ଜଣଙ୍କ ବିରୁଦ୍ଧରେ, ଶ୍ରଦ୍ଧା, ବବି, ପାଣ୍ଡିଆନ ବିରୁଦ୍ଧରେ ହିଁ ବିଜୁ ଜନତା ଦଳର ପୁରୁଣା କ'ଣ ନୂଆ କ'ଣ, ଯେଉଁ ଯୁବକର୍ମୀ କ'ଣ, ମହିଳା କର୍ମୀ କ'ଣ, ପ୍ରାୟ 80 ଭାଗ କର୍ମୀଙ୍କ ବିରୋଧ ଅଛି ଏବଂ ସେମାନେ ତାଙ୍କୁ ସମାଲୋଚନା କରୁଛନ୍ତି।
ତ ଏ ଯୋଉ ବିଜୁ ଜନତା ଦଳରେ ଏ ତ୍ରିମୂଳଙ୍କର ପ୍ରଭାବ ଯୋଉ ବଢୁଛି ଏଇଟାକୁ ମର୍ମେ ମର୍ମେ ଅନୁଭବ କରିସାରିଲେଣି ବିଜୁ ଜନତା ଦଳର ନେତା ଓ କର୍ମୀମାନେ। ତ ବିଜୁ ଜନତା ଦଳର ଭବିଷ୍ୟତ ବିଷୟ ନେଇକରି ଏମାନେ ସନ୍ଧ୍ୟାନ ଅବସ୍ଥାକୁ ପଳେଇ ଆସିଲେଣି, ଯାହା ପାଇଁ ବିଜୁ ଜନତା ଦଳରେ ବିଭିନ୍ନ କ୍ଷେତ୍ରରେ ବିଦ୍ରୋହ ଆରମ୍ଭ ହେଲାଣି। ବହୁତ ବ୍ଲକ ଚେୟାରମ୍ୟାନ୍ ଏବଂ ପଞ୍ଚାୟତ ଏ ଯୋଉ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏମାନେ ଯୋଉ ଗ୍ରୀନ ଉପରେ ଲେଖୁଥିଲେ ତାଙ୍କ ଗାଡ଼ିରେ, ବ୍ଲକ ଅଧ୍ୟକ୍ଷ ଓମକେ ବ୍ଲକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓମକେ ଜିଲ୍ଲା, ସେ ଯୋଉ ଗ୍ରୀନ କଲର ଥିଲା ସେ ସବୁ ଗେରୁଆ ହେଇଗଲାଣି। ଆପଣମାନେ ଦେଖନ୍ତୁ, ହୁଏତ ଆପଣଙ୍କ ଜିଲ୍ଲାରେ ଗେରୁଆ ହେଇଯାଇଥିବ ଦେଖନ୍ତୁ। ଦ୍ୱିତୀୟତଃ ଯୋଉ କଟକ ଏବଂ ଭୁବନେଶ୍ୱର ଯୋଉ ପୌର ନିଗମ ଅଛି ଏଠି ମଧ୍ୟ ବିଦ୍ରୋହ ସ୍ୱର ଶୁଣାଗଲାଣି। ଯୋଉ ତାଙ୍କ ସବୁଠୁ ବଡ କଥା ହେଉଛି ଯେ କର୍ପୋରେଟ ଅମରେଶ ଜେନା ସେ ଗୋଟେ ସ୍ପଷ୍ଟ ଭାବରେ କହିଲେଣି ଯେ ବିଜୁ ଜନତା ଦଳ ଭିତରେ ବିଭୀଷଣମାନଙ୍କର ଆବିର୍ଭାବ ହୋଇଛି, ଯେଉଁଟାକି ଆମ ଭାଷାରେ ଏକନାଥ ସିନ୍ଧେ। ତ ଏଠି ଆବିର୍ଭାବ ହୋଇଛି ଯାହା ପାଇଁ ଦଳର ଭବିଷ୍ୟତ ଗୋଟେ ବିପର୍ଯ୍ୟୟ ଆଡ଼କୁ ଟାଣି ହେଉଛି, ଏଭଳିଆ ବକ୍ତବ୍ୟଟେ ଦେଇଛନ୍ତି। ଏବଂ ନିଆଁର ଘିଅ ଟାଣିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଯିଏକି ଦୁଇ ଦିନ ହେଲା ଭୁବନେଶ୍ୱର ରହିକି ଦଳକୁ ଗୋଟେ କେମିତି ସନ୍ତୁଳ କରିହେବ, ଅସନ୍ତୋଷମାନଙ୍କୁ କେମିତି ସନ୍ତୁଷ୍ଟ କରିହେବ ଏ ଚେଷ୍ଟାରେ ଲାଗିଛନ୍ତି। ତ ଏଠି ଆପଣମାନେ ଜାଣିଥିବେ ଯେ ଗତକାଲି ଭୁବନେଶ୍ୱର 51ର ବିଜେପି ବିଧାୟକ ଅଛନ୍ତି ବାବୁ ସିଂ, ତାଙ୍କ ସାଙ୍ଗରେ 14ରୁ 16 କର୍ପୋରେଟର ବସିଥିଲେ। ଯଦିଓ ତା ପରବର୍ତ୍ତୀ ଅବସ୍ଥାରେ 24 ଜଣ ବିଧାୟକ କହିଛନ୍ତି ଆମେ ୟୁନାଇଟେଡ୍ରେ ଅଛୁ, କିନ୍ତୁ ଏଇଟା ସନ୍ଦେହ ଭିତରେ ଯେକୌଣସି ମୁହୂର୍ତ୍ତରେ ଭୁବନେଶ୍ୱର ପୌର ନିଗମରେ ଗୋଟେ ବିପର୍ଯ୍ୟୟ ସୃଷ୍ଟି ହୋଇପାରେ, ବିସ୍ଫୋରଣ ହୋଇପାରେ। ଗୋଟେ ଭଲ ସଂଖ୍ୟାରେ 15ରୁ 18 ସଂଖ୍ୟାରେ କର୍ପୋରେଟର ଭାରତୀୟ ଜନତା ପାର୍ଟି ସହ ମିଶିପାରନ୍ତି, ଏଭଳିଆ ସୂଚନା ମଧ୍ୟ ଆସୁଛି। କଟକର ମଧ୍ୟ ସମାନ ଅବସ୍ଥା ଅଛି। ଦ୍ୱିତୀୟରେ ଯେଉଁ ବିଧାୟକମାନେ ଅଛନ୍ତି ଏ ବିଧାୟକମାନେ ମଧ୍ୟ 18ରୁ 21 ଜଣ ବିଧାୟକ, ବର୍ତ୍ତମାନ 15 ରେଡ଼ି ହୋଇଗଲେଣି, ଆଉ 4-5 ଜଣଙ୍କର ଆବଶ୍ୟକତା ଅଛି, ଯେଉଁମାନେ ଯେକୌଣସି ମୁହୂର୍ତ୍ତରେ ଏ ବିଧାୟକମାନେ ବିଜୁ ଜନତା ଦଳକୁ ବିଭାଜନ କରି ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାମିଲ ହୋଇଯିବେ, ଏଭଳି ରାସ୍ତାଟା ମଧ୍ୟ ତିଆରି ହୋଇସାରିଛି। ଯେକୌଣସି ମୁହୂର୍ତ୍ତରେ ଏଇଟା ହୋଇପାରେ, ଖାଲି ସେତିକି ନୁହେଁ, ପରାଜିତ ହୋଇଥିବା ସାଂସଦ, ପୂର୍ବତନ ସାଂସଦ ସମଗ୍ର ଓଡ଼ିଶାରେ 11 ପୂର୍ବତନ ସାଂସଦ ବିଜୁ ଜନତା ଦଳ ସହ ଛାଡ଼ିକରି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିବେ, ଏଭଳିଆ ଉଚ୍ଚ ଲେବୁଲରେ ମଧ୍ୟ କଥାବାର୍ତ୍ତା ଚାଲିଛି। ଏବଂ ଅଧିକାଂଶ ସାଂସଦ ଯୋଉ ବିଜୁ ଜନତା ଦଳରୁ ଆସିକି ଏଠି ସାଂସଦ ହୋଇଛନ୍ତି, ଭର୍ତ୍ତୃହରି ମହତା, ପ୍ରଦୀପ ପାଣିଗ୍ରାହୀ, ଏମାନଙ୍କ ସାଙ୍ଗରେ ଯୋଗସୂତ୍ର ରଖିଛନ୍ତି ଏବଂ ଦିଲ୍ଲୀ ମଧ୍ୟ ଗଲେଣି। ଦିଲ୍ଲୀର ଅମିତ ଶାହା ଏବଂ ଜେପି ନଡ୍ଡାଙ୍କ ସାଙ୍ଗରେ ପ୍ରାଥମିକ ସ୍ତରରେ କଥାବାର୍ତ୍ତା ମଧ୍ୟ କଲେଣି। ତ ଗୋଟେ ଓଡ଼ିଶାର ଗୋଟେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳ ବହୁତ ଶୀଘ୍ର ବିଭାଜିତ ହେବ। ତାର କାରଣ ହେଉଛି ଶ୍ରଦ୍ଧା, ପାଣ୍ଡିଆନ, ବବି ଏ 3 ଜଣ ପୁଣି ସକ୍ରିୟ ହୋଇଛନ୍ତି। ଏବଂ ଯୋଉ ବର୍ତ୍ତମାନ ଗୋଟେ ପରେ ଗୋଟେ ଚାଲିଛି ଦୁର୍ନୀତି ଚାଲିଛି, ପର୍ଦ୍ଦାଫାସ ହେଉଛି, ରଙ୍ଗଶାଳାର ପର୍ଦ୍ଦାଫାସ ହେଉଛି, ବବିଙ୍କର ବବି ଏବଂ ବଳବନ୍ତ ରାୟ ଯୋଉ ଅଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ, ଏ ଯୋଉ ରଙ୍ଗଶାଳା ନାଁରେ ଯୋଉ ଚାଲିଛି ଏବେ ବିସ୍ଫୋରକ ଅବସ୍ଥା ଅଛି, ଇଏ ମଧ୍ୟ ଏଭଳିଆ ବିଦ୍ରୋହକୁ ସୁରାଗ ଦେଉଛି। ତ ଆଗାମୀ ଦିନରେ ଯଦି 2 ମାସ ଭିତରେ ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହୋଇଯିବାର ସ୍ପଷ୍ଟ ଅନୁମାନ କରୁଛୁ। ହଁ, ଯଦି ପାଣ୍ଡିଆନଙ୍କୁ ଛାଡ଼ି ଦିଆଯାଏ, ବବିଙ୍କୁ ବାହାର କରିଦିଆଯାଏ, ଶ୍ରଦ୍ଧା ସେଠୁ ଚାଲିଯାଆନ୍ତି ଏବଂ ପ୍ରଣବ ବଳବନ୍ତ ରାୟଙ୍କ ଭଳିଆ କିଛି ନେତା ନୀରବ ରହିଯାଆନ୍ତି କିମ୍ବା ଦଳ ବହିଷ୍କାର କରେ, ତାହେଲେ ଦଳଟି ତିଷ୍ଠି ଯାଇପାରେ। ଯାହା ହେଲେ ବି କ୍ଷମତାରୁ ଜନ୍ମ ହୋଇଥିବା ବିଜୁ ଜନତା ଦଳ କ୍ଷମତାରେ ରହିବା ପାଇଁ, ବହୁତ ମନ୍ତ୍ରୀ ହେବା ପାଇଁ, କର୍ପୋରେଟ ହେବା ପାଇଁ,
ନିଗମର ଅଧ୍ୟକ୍ଷ ହେବା ପାଇଁ ସରକାରୀ ଦଳର ଲାଭ ନୀତ ହେବା ପାଇଁ ସରକାରୀ ଦଳର ଯେଉଁ ମୋହ ଅଛି ଏ ମୋହ ଛାଡ଼ିପାରୁନାହିଁ ବିଜୁ ଜନତା ଦଳର କର୍ମୀ ନେତା। ଯେକୌଣସି ମୁହୂର୍ତ୍ତରେ ବିଜୁ ଜନତା ଦଳ ବିସ୍ଫୋରଣ ହେବ ଏବଂ ଓଡ଼ିଶା ମାନଚିତ୍ରରୁ ବିଜୁ ଜନତା ଦଳର ଇତିହାସ ହଜିଯିବ ଏଭଳି ଆଶଙ୍କା ମଧ୍ୟ ସୃଷ୍ଟି ହେଲାଣି। ନମସ୍କାର।